हेलो हाय नमस्कार जय जगन्नाथ ଆଉ ଆପଣ ମାନେ ଜଗନ୍ନାଥ କୃପାରେ ଭଲ ଥିଲେ ମୋର ଆଶା ଆଉ ଜଣେ କିଛି ଭାଇ କମେଣ୍ଟ ରଖିଛନ୍ତି କି ତାର ଆନ୍ସର ଦେବା ପାଇଁ ତ ଭାଇ ଜଣେ କମେଣ୍ଟ କରିଛନ୍ତି କି ତମର ଘର ଭାଙ୍ଗିଗଲା ପରେ କିଛି ରେସ୍ପଣ୍ଡ କ'ଣ ଆସିଲା। ଭାଇ ମୋର ଘର ଭାଙ୍ଗି 2 ମାସ ଆଜି 5 ଦିନ ହେଲା ତ କିଛି ବି ରେସ୍ପଣ୍ଡ ଆଜି ପର୍ଯ୍ୟନ୍ତ ପାଇନି ନା ରାମପୁର ତହସିଲଦାର ମ୍ୟାଡ଼ମଙ୍କର କିଛି ରେସ୍ପଣ୍ଡ ହେଲା ନା ରାମପୁର ବିଡ଼ିଓଙ୍କର କିଛି ରେସ୍ପଣ୍ଡ ହେଲା କିଛି ରେସ୍ପଣ୍ଡ ହେଇନି। ତ ମୁଁ ଯାଇଥିଲି ମଝିରେ କି ଯୋଉଟା ତହସିଲ ଅଫିସକୁ ତ ସେଇ ରିପୋର୍ଟ ଯାହା ମୋ ପାଖରେ ଅଛି ଯୋଉଟାକି ସେମାନେ କହିଲେ କି ସବ୍ କଲେକ୍ଟର ଅଫିସକୁ ପଠାଇଛି ଡକୁମେଣ୍ଟ ଆଉ ସେଟା କିଛି ସିଆଡ଼ୁ କିଛି ରେସ୍ପଣ୍ଡ ଆସିନି ବୋଲି ତ ଆଉ ସେଠୁ ଆଉ ମୁଁ କିଛି ଯୋଗାଯୋଗ ମଧ୍ୟ କରିଥିଲେ। ତ ଆଉ ଜଣେ ଭାଇ ମତେ କମେଣ୍ଟ କରିଥିଲେ କି ଆଗକୁ ଆଉ କିଛି କର ଯେମିତି କି ଅଫିସକୁ ଡିଟେଲ୍ସ ମାଗ ଯେମିତି ଡିଟେଲ୍ସ ମାଗ କହିଥିଲେ କି ଆପଣଙ୍କର ଡକୁମେଣ୍ଟ କୋଉଠି ରହିଯାଇଛି ଭେରିଫାଇ ହେବାରେ ନା ଭବାନୀପାଟଣା ରହିଯାଇଛି ନା ରାମପୁରରେ ରହିଯାଇଛି ତାର କିଛି ଖୋଜ ଖାଜ କରନ୍ତୁ। ତ ସେଇଟା ବି ମଧ୍ୟ କରିବି। ଆଉ ଆହୁରି ଜଣେ ଭାଇ କରିଥିଲେ କି ଆପଣ ବିଡ଼ିଓ ପାଖକୁ ଯାଆନ୍ତୁ ତା ସହିତ କଥାବାର୍ତ୍ତା ବି କରନ୍ତୁ। ତ ଭାଇ କ'ଣ କରିବେ ବିଡ଼ିଓ ସାର୍ଙ୍କ ପାଖକୁ ଯାଇଥିଲେ ସେ ପୁରା ଡାଇରେକ୍ଟ କହିଦେଲେ କି ମୋର ହାତରେ କିଛି ନାହିଁ ମୁଁ ଘର ଦିଏ ନାହିଁ ସେଇଟା ଯେ ତହସିଲଦାର ମ୍ୟାଡ଼ାମ୍ ଯଦି କହିବେ କି ରିଫର୍ କରିବେ ମୋ ପାଖକୁ ମେଲ୍ କରିବେ ଜିମେଲ୍ କରିବେ କି କିଛି ଲିଖିତ ଆକାରରେ ଦେବେ ତାହେଲେ ହିଁ ମୁଁ ଘର ଦେଇପାରିବି ସେଇଭଳି ଡାଇରେକ୍ଟ ପୁରା କହିଥିଲେ। ମଦନପୁର ରାମପୁର ରାମପୁର ବିଡ଼ିଓ ସାର୍ ତ ତାଙ୍କ ପାଖକୁ ତ ପରେ ଯିବି ଯେହେତୁ ମୋର ତହସିଲ ଅଫିସରେ କାମ ରହିଯାଉଛି ତାଙ୍କଠୁ ସେ ଜଣେ ସେକେଣ୍ଡ ତହସିଲଦାର କହିଥିଲେ କି ସେଇଟା ଭବାନୀପାଟଣା ପଠାହବ କଲେକ୍ଟର ଅଫିସରେ ହେବ କଲେକ୍ଟର ଅଫିସରୁ ପୁଣି ଫେର ବ୍ୟାକ୍ କରିବ ତହସିଲ ଅଫିସରୁ ନହେଲେ ବ୍ଲକ ଅଫିସକୁ ଏଇଭଳି ଭାବରେ ତାଙ୍କର କିଛି ସିଷ୍ଟମ ରହିଛି ବୋଲି ସେ କହିଥିଲେ। ତ ଠିକ୍ ଅଛି ଦେଖନ୍ତୁ ଦେଖୁ କି ଆଗକୁ କ'ଣ ସେଇ ସିଷ୍ଟମଟା ଅଛି ନହେଲେ ଆଗକୁ ଆହୁରି କିଛି ଆମେ ଷ୍ଟେପ୍ ନେବା ଯାହାକି ଏଇ ତ 2 ମାସ 5 ଦିନ ହେଇଗଲା ଆଉ ତାଙ୍କର ପ୍ରୋସେସ୍ ହୁଏତ 6 ମାସ 7 ମାସ ବି ହେଇପାରେ ତ ସେଥି ପର୍ଯ୍ୟନ୍ତ ଟିକେ ୱେଟ୍ କରିବା ତାପରେ କିଛି ଏମିତି କିଛି ଷ୍ଟେପ୍ ନେବା ଯାହା ଇତିହାସରେ ପ୍ରଥମ ଥର ପାଇଁ ସେଟା ହବ ସେଇଭଳି ଷ୍ଟେପ୍ କିଛି ନେବା। ତ ଆପଣଙ୍କର ମୁଁ ହେଲ୍ପ ଚାହିଁବି ଯେ କ'ଣ କରାଯିବ ଆଗକୁ କ'ଣ କଲେ ଠିକ୍ ରହିବ ନା ତହସିଲଦାର ମ୍ୟାଡ଼ମକୁ ଧନ୍ୟବାଦ ଦେବା ନା ବିଡ଼ିଓ ସାର୍ଙ୍କୁ ଧନ୍ୟବାଦ ଦେବା ଆପଣମାନଙ୍କର କମେଣ୍ଟ ନିଶ୍ଚିତ ରହିବ ମୋ ଉପରେ କି କମେଣ୍ଟ କରନ୍ତୁ କି କାହାକୁ ଧନ୍ୟବାଦ ଦେଲେ ମୋର କାମଟା ଶୀଘ୍ର ହେଇପାରିବ ନା ଘର ଭଙ୍ଗା ସହାୟତା ମିଳିପାରିବ ନା ଘର ପାଇଁ କିଛି କରାହେଇପାରିବ। ତ ଆପଣମାନେ ନିଶ୍ଚିତ ଭାବରେ ମୋତେ ଟିକେ କମେଣ୍ଟ କରିବେ ସାହାଯ୍ୟ କରିବେ କି ଆପଣଙ୍କର କମେଣ୍ଟରେ ହିଁ ମୁଁ କିଛି ଉପାୟ କରିବି କି କିଛି ଷ୍ଟେପ୍ ନେବି ତ ଆପଣ ନିଶ୍ଚିତ ଭାବରେ ମୋତେ ଟିକେ କମେଣ୍ଟ କରି କହିବେ କି ଜଣେଇବେ କ'ଣ କରାଯିବ ଆଉ ସେୟାର ମଧ୍ୟ କରିବେ। ଯଦି ୟୁଟ୍ୟୁବରେ ଦେଖୁଥିଲେ ସବସ୍କ୍ରାଇବ୍ କରନ୍ତୁ ଫେସବୁକରେ ଦେଖୁଥିଲେ ସବସ୍କ୍ରାଇବ୍ କରି କମେଣ୍ଟ କରନ୍ତୁ ଆଉ ଫଲୋ ମଧ୍ୟ କରନ୍ତୁ ନୂଆ କରି ଦେଖୁଥିଲେ ଏମିତି ଦେଖୁଥାନ୍ତୁ ଗୋକୁଲ ଫାର୍ମିଂକୁ ଯୁବ ଚାଷୀ ୟୁଟ୍ୟୁବ ଚ୍ୟାନେଲକୁ ଫେସବୁକ୍ ଚ୍ୟାନେଲକୁ ଆଉ ମୋର କାମ ହେଲା କି ଯୁବ ଚାଷୀକୁ ଉତ୍ସାହିତ କରିବା ଆଉ ମୁଁ କରିବି ମଧ୍ୟ ମୋର ପ୍ରଚେଷ୍ଟା ରହିବ ଚାଷୀଙ୍କ ପାଇଁ କିଛି ନୂଆ ଆଣିବା ପାଇଁ ତ ମୋତେ ଆପଣଙ୍କର ହେଲ୍ପ ଦରକାର କି ଏଇ ମୋର ମେସେଜଟା ଆପଣ ନିଶ୍ଚିତ ଭାବରେ ମୋତେ କମେଣ୍ଟ ମାଧ୍ୟମରେ ବତାଇବେ। ଜୟ ଜଗନ୍ନାଥ।